ପ୍ରିୟ ଓଡ଼ିଆ ସଞ୍ଜୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୀବ। ଆଜି ଆମେ ହୋଲ୍ଡିଂ ଟ୍ୟାକ୍ସ କେମିତି ଦିଆ ହୁଏ, ଆମେ ସେ ବିଷୟରେ ଜାଣିବା। ହୋଲ୍ଡିଂ ଟ୍ୟାକ୍ସଟି ଭୁବନେଶ୍ୱରରେ ଯେଉଁ ଘର ପ୍ଲଟ୍ ଅଛି, ତାକୁ ମାନେ ଘରର ଟ୍ୟାକ୍ସ ଆମେ କେମିତି ଦେବା, ସେ ବିଷୟରେ ଜାଣିବା। ତ ଆମେ ଗୋଟେ ବ୍ରାଉଜରକୁ ଯାଇ ବ୍ରାଉଜରରେ ଭୁବନେଶ୍ୱର ମି ସର୍ଚ୍ଚ କରିବା। ସର୍ଚ୍ଚ କରିଦେବା ପରେ ଆମକୁ ଫାଷ୍ଟ ଲିଙ୍କଟି ଯେଉଁଗୁଡ଼ିକ ଆସିଛି, ଭୁବନେଶ୍ୱର ମି welcome to citizen portal, ତା ଉପରେ ରାଇଟ୍ କ୍ଲିକ୍ କରିଦେବା। ରାଇଟ୍ କ୍ଲିକ୍ କଲା ପରେ ଆପଣଙ୍କର ସିଟିଜେନ୍ ସର୍ଭିସ୍ ଯେଉଁ ଗୋଟିକ ଅଛି, ତାରି ଉପରେ ରାଇଟ୍ କ୍ଲିକ୍ କରିବା। କରିଦେବା ପରେ ବିଭିନ୍ନ ଅପସନ୍ ଆସୁଛି। ଆମର ପ୍ରପର୍ଟି ଟ୍ୟାକ୍ସ, ହୋଲ୍ଡିଂ ଟ୍ୟାକ୍ସ ଯେଉଁ ଅପସନ୍ଟି ଅଛି, ଆମେ ସେଇ ଗୋଟିକ ରାଇଟ୍ କ୍ଲିକ୍ କରିକି ଓପନ୍ କରିଦେବା। ଓପନ୍ କରିଦେଲା ପରେ ଆମେ ଯେହେତୁ ପେ ପ୍ରପର୍ଟି ଟ୍ୟାକ୍ସ କରୁଛି, ତାପରେ ଆମେ କ୍ଲିକ୍ କରିଦେବା। ପେ ପ୍ରପର୍ଟି ଟ୍ୟାକ୍ସ ଉପରେ କ୍ଲିକ୍ କରିଦେବା। କରିଦେଲା ପରେ ଯାହାର I D ଥିବ ସେ ଲଗ୍ଇନ୍ କରିପାରିବ, ନଚେତ ଲଗ୍ଇନ୍ ଆଜ୍ ଗେଷ୍ଟ ହିସାବରେ ଆପଣ ଓପନ୍ କରିପାରିବେ। ତ ଲଗ୍ଇନ୍ ଗେଷ୍ଟ ହିସାବରେ ଆମେ କରିଦେଲି। ତାପରେ ଯାହାର ୱାର୍ଡ଼ ୟା ପାଇଁ କ'ଣ ଦରକାର? ୱାର୍ଡ଼ ନମ୍ବର ଦରକାର, ହୋଲ୍ଡିଂ ନମ୍ବର ଦରକାର। ତ ୱାର୍ଡ଼ ନମ୍ବରଟି ଆମେ ଏଠାରେ ପକାଇଦେବା। ୱାର୍ଡ଼ ନମ୍ବରଟି ପକାଇ ସାରିଲା ପରେ ହୋଲ୍ଡିଂ ନମ୍ବରଟି ପକାଇଦେବା। ଯାହାର ଯାହା ହୋଲ୍ଡିଂ ନମ୍ବର ଥିବ, ସେଟା ପକାଇକି ସବମିଟ୍ କରିଦେବା। ସବମିଟ୍ କରିସାରିଲା ପରେ ଆମକୁ ଦେଖେଇଦେଲା ଡିଟେଲ୍ସ। ଓନର୍ ନେମ୍ ଦେଖେଇଦେବ, ପ୍ଲଟ୍ ନମ୍ବର, ସବୁ ଆଡ୍ରେସ୍ର ଡିଟେଲ୍ସ ପୁରା ଦେଖେଇଦେବ। ଯେହେତୁ ଆମର ଦେଖେଇଦେଲା ଡିଟେଲ୍ସ, ଯଦି ଆମେ ଚାହିଁବା ଏ ଜିନିଷଟି ଭୁଲ ଅଛି, ତାହେଲେ ବ୍ୟାକ୍ କରିବା। ଯଦି ଠିକ୍ ଅଛି, ତାହେଲେ ଆମେ ପ୍ରୋସିଡ଼ ଆଗକୁ ଆଗକୁ ଯାଇପାରିବା। ଆମର ପେମେଣ୍ଟ ଆମାଉଣ୍ଟର କେତେ ଟଙ୍କା ଦେବାକୁ ପଡ଼ିବ? ଆଜ୍ ଅନ୍ ଡେଟ୍ 1177 ଟଙ୍କା 40 ପଇସା। ତେଣୁକରି ସେ 1100 ଯେଉଁ ଯାହା ବି ଅଛି ପେମେଣ୍ଟ, ଆମେ ତାକୁ ପ୍ରୋସିଡ଼ କରିକି ଆଗକୁ ଯିବା। ପ୍ରୋସିଡ଼ କଲା ପରେ ଆମକୁ ମାଗିବ କ'ଣ? ପେମେଣ୍ଟଟା ଆମର ଦେଖେଇଦେଲା କେତେ ଟଙ୍କା ଆଉଟଷ୍ଟାଣ୍ଡିଂ ଅଛି। ତାପରେ ମୋବାଇଲ ନମ୍ବର, ଇମେଲ୍ ଆଇଡ଼ିଟା ମାଗିଛି। ସେଇଟା ସେ ମ୍ୟାଣ୍ଡେଟୋରୀ ଅଛି, ଦେବାକୁ ପଡ଼ିବ। ଷ୍ଟାର ମାର୍କ ଯେହେତୁ ଅଛି, ଆମେ ଦେବାକୁ ପଡ଼ିବ। ମୋବାଇଲ ନମ୍ବରଟି ଏଠି ମୋବାଇଲ ଜାଗାରେ ପକାଇଦେବା, ଇମେଲଟା ଇମେଲ୍ ଜାଗାରେ ପକାଇଦେବା। ପକାଇ ସାରିବା ପରେ ଆମେ ଆଗକୁ ପ୍ରୋସିଡ଼ କରିବା ପାଇଁ ମେକ୍ ପେମେଣ୍ଟ ଉପରେ ରାଇଟ୍ କ୍ଲିକ୍ କରିବା। କରିସାରିଲା ପରେ ପେମେଣ୍ଟ ଫର୍ ହୋଲ୍ଡିଂ ଟ୍ୟାକ୍ସ ଲେଖିଦେଲା। ଆମେ ଏତିକି ଟଙ୍କାର ପେମେଣ୍ଟ ଫି କରିବା, ତ ତାପରେ ପ୍ରୋସିଡ଼ ଟୁ ପେ କରିବା। କଲା ପରେ ପେମେଣ୍ଟ ମୋଡ଼ଟି ଓପନ୍ ହୋଇଯାଇଛି। Payment mode net banking, debit card, credit card, UPI. ଯେହେତୁ ଆମେ ୟୁପିଆଇରେ କରିବା, ଆମେ ୟୁପିଆଇରେ କ୍ଲିକ୍ କରିବା। କ୍ୟୁଆର୍ କୋଡ଼୍ ହିସାବରେ ଆମେ ପ୍ରୋସିଡ଼ now ଉପରେ କ୍ଲିକ୍ କରିବା। ଯେତିକି ଆମାଉଣ୍ଟ, ସେ ସେତିକି ଆମାଉଣ୍ଟ ରିଡାଇରେକ୍ଟ। ଏଠି ଯେଉଁ କ୍ୟୁ ଆର୍ କୋଡ଼୍ଟି ଶୋ କଲା, ଆମେ ଯେକୌଣସି ମାନେ ୟୁପିଆଇରେ ଆମେ ସ୍କାନ୍ କରିକି ପେମେଣ୍ଟ କରିପାରିବା ନିଜ ମୋବାଇଲରୁ। ତ ଆମେ ଚାଲ ଏଠି ସ୍କାନ୍ କରିଦେବା। ସ୍କାନ୍ଟି ହେଇଯାଇଛି, ଆମର ପେମେଣ୍ଟ ବି କରିଦେଇଛି। ଅଟୋମେଟିକ୍ ରିଡାଇରେକ୍ଟ କରିବ, କୌଣସି ସନ୍ଦେହ ଏଥିରେ ନାହିଁ। ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି, ଲେଖିଦେଲା ପେମେଣ୍ଟ ହେଇଛି ସକ୍ସେସଫୁଲ୍। ତ ଆମେ ଏଠି କ'ଣ କରିବା? ପେମେଣ୍ଟ ଯେହେତୁ ସକ୍ସେସଫୁଲ୍ ହେଇଯାଇଛି, ଆମେ ଜାଣିବା କେମିତି ଆମ ରିସିପ୍ଟ କାହିଁ କ'ଣ? ଆମେ ରିସିପ୍ଟ ବି ଏଇଠି ଡାଉନଲୋଡ଼୍ କରିପାରିବା। କେମିତି କରିବା? ଆମେ ପେମେଣ୍ଟ ହିଷ୍ଟ୍ରିକି ଯାଇ ଯେଉଁଠି ଲାଷ୍ଟ ଲାଇନ୍ ରିଲୋଡ଼େଡ଼ ତଳେ, ରିଲୋଡ଼ ତଳେ ଲେଖା ହେଇଛି, ସେ ପେମେଣ୍ଟ ହିଷ୍ଟ୍ରିକି ଆମେ ଯିବା। ପେମେଣ୍ଟ ହିଷ୍ଟ୍ରିକି ଗଲା ପରେ ଆମେ ଆସିଲେ ପେମେଣ୍ଟ ହିଷ୍ଟ୍ରିକି, ଏଠି ଆସିଗଲା। ତ ଏଇଠି ଆମର ଲେଖିଛି ଡାଉନଲୋଡ଼ ରିସିପ୍ଟ। 27/6/2023ରେ ଆମେ ପେମେଣ୍ଟଟା କରିଛି। ଡାଉନଲୋଡ଼ ରିସିପ୍ଟ ଉପରେ ରାଇଟ୍ କ୍ଲିକ୍ କରିଦେଲି। ଏବେ ଆମର ଡାଉନଲୋଡ଼ ହେଇଯାଇଛି ରିସିପ୍ଟଟି। ରିସିପ୍ଟଟି ଆମେ ଦେଖିନେବା। ତ ଆମେ ଏଇ ହିସାବରେ ରିସିପ୍ଟ ଜେନେରେଟ୍ ହେଇଛି। ଏଇ ହିସାବରେ ଆମେ ହୋଲ୍ଡିଂ ଟ୍ୟାକ୍ସଟି ଆମେ ଭୁବନେଶ୍ୱର ମିକୁ ଯାଇକି ଦେଇପାରିବା। ବହୁତ ସହଜ ଉପାୟରେ ଆମେ ଦେଇପାରିବା। ତ ଆମେ ଚାହୁଁଛେ ସେଭ୍ କରିବା, ଆମେ ପରେ ପ୍ରିଣ୍ଟ କାଢ଼ିବା ପାଇଁ ଏବେ ସେଭ୍ କରିପାରିବା, ସେଭ୍ କରିକି ରଖିପାରିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।